କଥାରେ କଥାରେ ଓଡ଼ିଆ ଗପ ଓ ଆବୃତ୍ତିର ଚ୍ୟାନେଲରେ ଶୁଣନ୍ତୁ ପଦ୍ମାଳୟା ପାଢ଼ୀଙ୍କ ରଚିତ ଏକ ଯୁଗୋପଯୋଗୀ ସଂଳାପ ମାୟାରେ ବାୟା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ରୋଜି ମୋ ପାଖ ଟେବୁଲରେ ବସି କାମ କରେ। ସିଏ ହିଁ ମୋର ଫେସବୁକ୍ରେ ଆକାଉଣ୍ଟଟିଏ ଖୋଲିଦେଇ କହିଲା, ଭାଗ୍ୟଶ୍ରୀ, ଏଇଟା ହେଉଛି ମାୟାର ଦୁନିଆ। ତୁ କୁଆଡ଼େ ଯିବା ଦରକାର ନାହିଁ। ଘର କୋଣରେ ବସି ସ୍ୱର୍ଗ ସୁଖର ଅନୁଭବ ପ୍ରତ୍ୟକ୍ଷ ରୂପେ ପାଇପାରିବୁ। ତୁ ଭୁଲିଯିବୁ ତୋର ସବୁ ସୁବିଧା ଅସୁବିଧା। ଜୀବନକୁ ନେଇ ତୋର ସବୁ ଅଭିଯୋଗ କୁଆଡ଼େ ଉଭେଇଯିବ ଦେଖିବୁ ରହ। ଫେସବୁକ୍ରେ ଧୀରେ ଧୀରେ କେତେ ସାଙ୍ଗ ଜୁଟିଗଲେଣି। ସେମାନଙ୍କ ବିଷୟରେ କେତେ କଥା ଜାଣି ହେଉଛି। ଅଫିସରୁ ଆସି କାମଦାମ ସାରିବା ପରେ ରାତିରେ 11ଟାରୁ 12ଟା ମୋର ଫେସବୁକ୍ ଟାଇମ୍। ସେ ସମୟରେ ମୁଁ ମୋର ସବୁ ଦୁଃଖ ଓ ନୈରାଶ୍ୟ ଭୁଲିଯାଏ। ଲାଗେ ସତେ ଯେମିତି ମୁଁ ଆଉ ଗୋଟିଏ ଦୁନିଆରେ ଅଛି। ମନେ ମନେ ରୋଜିକୁ ଅନେକ ଧନ୍ୟବାଦ ଜଣାଏ। ରୋଜି ନଥିଲେ ମୋତେ ଏଇ ସୁଖର ମାଧ୍ୟମଟିଏ ଯୋଗାଇଥାନ୍ତା କିଏ? ନିଜେ କେବେ ଯାଇନଥିଲେ ବି ସେଦିନ ସୁରଭିର ଫଟୋ ସବୁ ଫେସବୁକ୍ରେ ଦେଖି ଦାର୍ଜିଲିଂ ବିଷୟରେ ଜାଣିପାରିଲି। ବନିତା ସେଦିନ ତା'ର ଦିଲ୍ଲୀ ଭ୍ରମଣର ଫଟୋ ଗୁଡ଼ିକ କେତେ ବଢ଼ିଆ ଉଠାଇଥିଲା। ସାମ୍ନା ଘରେ ରହୁଥିବା ମୀନାର ବିବାହ ବାର୍ଷିକର ଫଟୋ ଗୁଡ଼ିକ ଦେଖିଲା ପରେ ମୋ ପାଟିରୁ ଆଉ କଥା ବାହାରିଲା ନାହିଁ। ଏକା ବେଳେକେ ସୁଇଜରଲ୍ୟାଣ୍ଡ ଯାଇ ବନେଇଛନ୍ତି ସେମାନେ। ହଁ, ଆମମାନଙ୍କୁ ଏଠି ତା ଘରେ ଗୋଟେ ପାର୍ଟି କରି ଡାକିଥିଲା, କିନ୍ତୁ ଗଲେ ତ କିଛି ନା କିଛି ଦେବାକୁ ହେବ, ସେଥିପାଇଁ ଗଲି ନାହିଁ। ସେଠି ସମସ୍ତେ ତା'ର ଆଇସିଂ କେକ୍ର ପ୍ରଶଂସା କରୁଥିଲେ। କେକ୍ ଖାଇଛି ଯେ, ହେଲେ ଆଇସିଂ କେକ୍ଟା କେମିତି ଲାଗେ ଜାଣିନାହିଁ। ମୋନା ତା ସ୍ୱାମୀ ସହିତ ଗୋଟେ ନାଚ ଭିଡ଼ିଓ ପୋଷ୍ଟ କରିଥିଲା। ସେଦିନ ମୋନାଠାରୁ ତା ସ୍ୱାମୀ ବେଶୀ ଚଳଚଞ୍ଚଳ ଲାଗୁଥିଲେ। ମୋନାଟା ଟିକେ ମୋଟି ହୋଇଗଲାଣି, ନାଚି ପାରୁନି। ଆଉ ତା ସ୍ୱାମୀ 50 ଡେଇଁଲେ ବି ଲୋକ ଏତେ ସ୍ମାର୍ଟ କେମିତି ଥାଆନ୍ତି ଯେ? ମୋ ଭାଗ୍ୟ ଗଢ଼ିଲା ବେଳେ ଭଗବାନ ବୋଧେ ଟିକେ ଢୁଳେଇ ପଡ଼ିଥିଲେ କି କ'ଣ? ନହେଲେ ସମସ୍ତଙ୍କ ରାସ୍ତା ସିଧାସଳଖ ଥିଲାବେଳେ ମୋରି ରାସ୍ତାଟା ଏତେ ବଙ୍କା ଟଙ୍କା କାହିଁକି? ପୁଣି ସେଇ ଅଙ୍କା ବଙ୍କା ରାସ୍ତାରେ ମୁଁ କେଉଁଠି ବି ଥକୁ ନାହିଁ ମାଡ଼ି ଚାଲିଛି। ଯଦିଓ ମନ ଭିତରର ଆଗ୍ନେୟଗିରିଟି କେତେବେଳେ ଉଦ୍ଗୀରଣ ହୋଇ ମୋତେ ଭସାଇ ନେବ ସେଇ ବିହୁଙ୍କି ହୋଇ ଜଣା ଯିଏ ମୋର ଏଇ ତେଢ଼ାମେଢ଼ା ଭାଗ୍ୟଟି ବନେଇଛନ୍ତି। ସବୁବେଳେ ଏମିତି ହିଁ ଲାଗେ ମୋତେ। ଦେଖାହେଲେ ଭାଗ୍ୟବିଧାତାଙ୍କୁ ପଚାରିଥାନ୍ତି ଯେ ମୋତେ ହିଁ ଏମିତି କାହିଁକି କଲେ। ମୋ ସ୍ୱାମୀ ସୁବ୍ରତଙ୍କର ପ୍ରାଇଭେଟ୍ ଚାକିରି ଥିଲା, ଆଉ 6 ମାସରେ ସରକାରୀ ହେଇଯାଇଥାନ୍ତା। କ'ଣ ହେଲା ନା ଆଉ ଚାଲିପାରିଲେ ନାହିଁ। କହିଲେ ଗୋଡ଼ ହାତ ଥରୁଛି, ଚାଲିପାରୁନି, ମୁଁ ମରିଯିବି ଏଥର। କେତେ ଜାଗାରେ ଦେଖେଇଲୁ, ସମସ୍ତେ କହିଲେ ଏଇଟା ଭଲ ହେବାର ସମ୍ଭାବନା କମ୍, କିନ୍ତୁ ଚେଷ୍ଟା କରାଯାଇପାରେ। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। କେଉଁଠୁ ଆଣିବୁ ଆମେ? ଧୀରେ ଧୀରେ ସେ ଆଉ ଚାଲିପାରିଲେନି। ଏବେ ହୁଇଲ୍ ଚେୟାର ହିଁ ସାହାରା। ଭଲ ଲୋକଟାର ହଠାତ୍ କ'ଣ ଏମିତି ହୋଇଗଲା ଯେ? ବେଳେବେଳେ ମୁଁ ବୁଝିପାରୁନି ମୋ ଚାରିପାଖରେ କ'ଣ ସବୁ ଘଟିଯାଉଛି। ସେ ବସିଗଲା ପରେ ମୁଁ ବାହାରିଲି ବାହାରକୁ। ମୁଁ ଗଲେ ବୁବୁନକୁ ସମ୍ଭାଳିବ କିଏ? ସେଠୁ ଶାଶୁଙ୍କୁ ଆଣି ରଖିଲୁ ପାଖରେ। ତାଙ୍କୁ 70 ଉପରେ ହେଲାଣି। ସିଏ ପୁଣି ନାତିକୁ ସମ୍ଭାଳିବେ? ମୋତେ ବି ଖରାପ ଲାଗେ। କ'ଣ କରିବି ଆଉ? ସେଇ ଯାଇ ଦାଇ କଷ୍ଟେ ମଷ୍ଟେ କ'ଣ ଦିଟା ଫୁଟାଇ ପୁଅ ନାତିଙ୍କୁ ଖୁଆଇଥାନ୍ତି। ମୁଁ ଆସିଲା ବେଳକୁ ଗୁଡ଼ାଏ ଅଇଁଠା ବାସନ ଘରର ସବୁ ଏଣେ ତେଣେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବ। ବୁବୁନକୁ ଦେଖିଲା ବେଳକୁ ତା ମୁହଁରେ ଡାଲି ଗୁଡ଼ାକ ଶୁଖିକି ଲାଗିଥିବ। ଶାଶୁଙ୍କୁ କିଛି କହିହେବନି, ତାଙ୍କୁ ତ ଭଲ ଦେଖାଯାଉନି। ପିଲାଟାର ଯତ୍ନ ନେବାକୁ କେହି ନାହିଁ, ଅନାଥଙ୍କ ପରି ବଢ଼ୁଛି। ମୋର କଲେଜ ବେଳର ସାଙ୍ଗ ହେମାର ପୁଅଟା ଦେଖିବାକୁ ଆମ ବୁବୁନ ପରି ହେଲେ ବି ପୁରା ରାଜକୁମାର ପରି ହେମା ତାକୁ ସଜେଇ ରଖିଛି। ସଫା ସୁତରା ଫିନ୍ ଫିନ୍ ସାର୍ଟ ପ୍ୟାଣ୍ଟ ଯେମିତି, ଜୋତା ବି ସେମିତି ଚକାଚକ। ହେମା ଦିନକୁ ତା ପୁଅର 10-15ଟା ଫଟୋ ଛାଡ଼ୁଥିବ। କେମିତି ତା ପୁଅକୁ ଏତେ ସଫା ସୁତରା କରି ରଖିପାରୁଛି କେଜାଣି? ସୁବ୍ରତଙ୍କ ଗୋଡ଼ରେ ତେଲ ଘଷୁ ଘଷୁ ତେଲ ଗିନାଟି ଫୋପାଡ଼ି ଦେଇ ବହୁତ କାନ୍ଦିଥିଲି ସେଦିନ। ସୁବ୍ରତ ଭାବିଲେ ଯେ ମୁଁ ତାଙ୍କ କଥା ଭାବି କାନ୍ଦୁଛି ବୋଲି। ଜାଣିଛ ନା, ପଲ୍ଲବୀର ଝିଅ ମ୍ୟାଥ୍ସ ଅଲିମ୍ପିଆଡ଼ରେ ଫାର୍ଷ୍ଟ ହେଇଛି। ସେ ପ୍ରାଇଜ୍ ନେବାର ଲାଇଭ୍ ଭିଡ଼ିଓ ପଲ୍ଲବୀ ଛାଡ଼ିଛି। କେତେ ଭାଗ୍ୟ ତା'ର। ଆଉ ଆମ ବୁବୁନକୁ 3 ବର୍ଷ ଚାଲିଲାଣି, ପାଠ ଆରମ୍ଭ ହୋଇନାହିଁ। କେତେବେଳେ ମୋର ସମୟ ଅଛି କହୁନ? କେତେ କୁଆଡ଼େ ଦୌଡ଼ିବି ଆଉ? କେତେବେଳେ ଆଉ କେଉଁ କାମ କରିବି ବୁଝି ହେଉନାହିଁ। ଶୁଣ ଶ୍ରୀ, ସବୁ ତୁମ ମାଇଣ୍ଡ ଉପରେ ହିଁ ନିର୍ଭର କରୁଛି। ତୁମେ ଯେମିତି ଭାବୁଛ ସେମିତି ଦେଖିବାକୁ ଆରମ୍ଭ କରୁଛ। ତୁମ ମାଇଣ୍ଡ ବଦଳାଇ ଦିଅ, ତୁମ ଦୃଷ୍ଟିଭଙ୍ଗୀ ବି ବଦଳିଯିବ। ସୁବ୍ରତ ତ କହିଦେଲେ, ହେଲେ ପୁଣି ସେଇ ଏକା କଥା କେମିତି କ'ଣ କରିବି? ମୁଁ ତ ଜଣେ ଲୋକ। ମୋ ପିଲା କ'ଣ ପାଠ ପଢ଼ି ପାରିବନି? ଆଜିକାଲି ମୋତେ ସବୁ କଥାରେ ବହୁତ ହତାଶ ଲାଗୁଛି।
ଲାଗୁଛି ମୋର ସମୟ କମ୍, କାମ ବେଶୀ କରିବାକୁ ଏଣେ ବଳ ନାହିଁ। ଜାଣିନି କାହିଁକି ଏମିତି ଲାଗୁଛି। ସୁବ୍ରତ କହିଲେ, ମାଇଣ୍ଡ ବଦଳାଇବା ପାଇଁ। ଛାଡ଼, ତୁଚ୍ଛା ଉପଦେଶରେ କ'ଣ ଅଛି? ଯିଏ ସୁଖୀ ସିଏ ତ ସୁଖୀ, ଆଉ ଯିଏ ଦୁଃଖୀ ସିଏ ଆଜନ୍ମ ଦୁଃଖୀ। ଏହା ହେଲା ଚିରନ୍ତନ ସତ୍ୟ। ତେଣୁ ଆଜିକାଲି ଆଉ କାହା ସାଙ୍ଗେ ଦେଖା କରିବାକୁ ମନ ହେଉନାହିଁ। ସୁବ୍ରତଙ୍କ କଥା ପଚାରି ପଚାରି ଲୋକ ମୋତେ ପାଗଳ କରିଦେବେ। ସେଦିନ ହଠାତ୍ ରାସ୍ତାରେ ସ୍କୁଲ ବେଳର ସାଙ୍ଗ ମୀରା ସହିତ ଦେଖା ହୋଇଗଲା। ଅନ୍ୟମାନଙ୍କ କଥା ପଡ଼ିଲା। ମୁଁ କହିଲି, ପଲ୍ଲବୀର ଝିଅଟା ଭଲ ପଢ଼ୁଛି, କେତେ ପ୍ରାଇଜ୍ ସବୁ ପାଉଛି। କିନ୍ତୁ ମୀରାର ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହେଲି। ସେ ଝିଅଟି ପୁଣି ତା ସ୍ୱାମୀର ପ୍ରଥମ ସ୍ତ୍ରୀର ଝିଅ, ପଲ୍ଲବୀ ଦ୍ୱିତୀୟ ପକ୍ଷ। ଟିକିଏ ହଡ଼ବଡ଼େଇ ଗଲି ସିନା। ଭାବିଲି ଯାହା ହେଉ, ସାବତ ମା' ହୋଇ ବି ଝିଅକୁ ଭଲ ଭାବେ ପାଳିପାରିଛି ତ। କେତେ ଦିନ ପରେ ଆହୁରି ବି ଶୁଣିଲି ଯେ ଆମ ସାମ୍ନା ଘରର ମୀନା ସୁଇଜରଲ୍ୟାଣ୍ଡ ଯାଇନଥିଲା, ସିମଲା ଯାଇ ସେ ତା'ର ବିବାହ ବାର୍ଷିକୀ ପାଳନ କରିଥିଲା। କଲୋନୀର ଜାଣିବା ଶୁଣିବା ଆଣ୍ଟିମାନେ କହିଲେ, ସିମଲାରେ ବି ସେମିତି ଆଧୁନିକ ହୋଟେଲ ସବୁ ରହିଛି, ଯାହାକୁ ଦେଖିଲେ ବିଦେଶୀ ହୋଟେଲର ଭ୍ରମ ହୁଏ। ମୁଁ ନା ସିମଲା ଯାଇଛି ନା ସୁଇଜରଲ୍ୟାଣ୍ଡ। ଯିଏ ଯାହା କହିଲେ ଆଁ କରି ଶୁଣିବା କଥା। ଏଥର କିନ୍ତୁ ସୁବ୍ରତଙ୍କ କଥା ଶୁଣିବି ବୋଲି ଠିକ୍ କଲେ। ଆଜିକାଲି ଆଉ ମୁଁ ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟା କିଛି ବି ଦେଖୁନି। କଷ୍ଟ ହେଉଛି ସତ, କିନ୍ତୁ ରାତି 11ଟାରୁ 12ଟା ମୋର ସେଇ ଯେଉଁ ମହାର୍ଘ ମୁହୂର୍ତ୍ତଟି ମୁଁ ସୁବ୍ରତଙ୍କ ସାଙ୍ଗେ କଥା ହୋଇ କଟାଇ ଦେଉଛି। ଲୋକଙ୍କ ସହିତ ମିଶିବା ଯୋଗୁଁ ଆମ ଅଫିସର ନିରଞ୍ଜନ ବାବୁଙ୍କ ପୁଅ ବାଙ୍ଗାଲୋରର ନିର ଡକ୍ଟର ଅଛି ବୋଲି ଜଣାପଡ଼ିଲା। ନିରଞ୍ଜନ ବାବୁ ମୋଠୁ ସବୁ ରିପୋର୍ଟ ନେଇ ତାଙ୍କ ପୁଅ ପାଖକୁ ପଠାଇଥିଲେ। ସେ ସବୁ ଦେଖିସାରି କହିଲା ଯେ ସୁବ୍ରତଙ୍କର ଭଲ ହେବାର ଆଶା ଅଛି, କିନ୍ତୁ ଖର୍ଚ୍ଚ ବେଶୀ ହେବ। ବଡ଼ ଭାଇ କହିଛନ୍ତି କିଛିଟା ସାହାଯ୍ୟ କରିବେ ବୋଲି। ଆଉ କେତୋଟି ବଦାନ୍ୟ ସଂସ୍ଥା ବି ସାହାଯ୍ୟର ହାତ ବଢ଼ାଇଛନ୍ତି। ଦେଖାଯାଉ କ'ଣ ହେଉଛି। ବୁବୁନ ସ୍କୁଲ ବସ୍ ଠିକ୍ କରିଛି, ଆସନ୍ତା ମାସଠାରୁ ସେ ସ୍କୁଲ ଯିବ। ଫେସବୁକ୍ରେ ଶହ ଶହ ସଂଖ୍ୟାରେ ନୋଟିଫିକେସନ୍ ଆସି ଖୋଲା ନ ହୋଇ ପଡ଼ି ରହିଛି। ଅଳ୍ପ କେତୋଟି ବିଷୟକୁ ଛାଡ଼ିଦେଲେ ମୁଁ ଆଉ ବେଶୀ ବ୍ରାଉଜିଂ କରୁନାହିଁ। ଯେଉଁମାନଙ୍କ ଫଟୋ ଦେଖି ମୁଁ ନିଜ ଭାଗ୍ୟକୁ ନିନ୍ଦୁଥିଲି, ସେମାନେ ସାମ୍ନାସାମ୍ନି ହେଲା ପରେ ଅତି ସାଧାରଣ ଲାଗିଥିଲେ ମୋତେ। ଏମାନେ କ'ଣ ମୋର ସ୍ୱପ୍ନର ନାୟକ ନାୟିକା? ଫଟୋରେ ତ ସମସ୍ତେ ସୁନ୍ଦର, ସମସ୍ତେ ଭାଗ୍ୟବାନ ଲାଗୁଥିଲେ। ଫଟୋ ପଛରେ ସମସ୍ତେ ଜଣେ ଜଣେ ସୁଖ ଦୁଃଖ ମିଶ୍ରିତ ସାଧାରଣ ମଣିଷ, ଏବଂ ଅସାଧାରଣ କେହି ବି ନାହିଁ। ମଣିଷମାନଙ୍କ ସହିତ ମିଶିଲେ ହିଁ ସାହାଯ୍ୟ, ସହାନୁଭୂତି ମିଳିବ ବୋଲି ଏଣିକି ମୋର ହୃଦୟଙ୍ଗମ ହେଲାଣି। ମ୍ୟାଡ଼ାମ୍, ଶ୍ରୀକୃଷ୍ଣନଗର ଆସିଗଲା। ହଠାତ୍ ଅଟୋବାଲାର ପାଟିରେ ମୁଁ ଭାବନା ରାଜ୍ୟରୁ ଫେରି ଆସିଲି। ମୋ ଘର ହୋଇଗଲା। ଓହ୍ଲାଇବା ପାଇଁ ଡାକୁଛି ସେ। ଓହ୍ଲାଇ ଆସି ଘର ଭିତରକୁ ଗଲାବେଳେ ବୁବୁନ ଅଇଁଠା ମୁହଁରେ ଆସି ମୋତେ ଚୁମା ଦେବା, କି ସୁବ୍ରତଙ୍କର ଶ୍ରୀ ଶ୍ରୀ ଡାକ, କିମ୍ବା ଶାଶୁଙ୍କର ରୋଷେଇ ଘରେ ବାସନ ଏଣେ ତେଣେ ପକାଇବା ଘଟଣା ମୋତେ ଆଉ ଖରାପ ଲାଗୁନଥିଲା। ମୁଁ ଭାବୁଥିଲି, ଆଜିର ତାରିଖରେ ମୁଁ ସବୁଠାରୁ ଭାଗ୍ୟବାନ। ମୋ ଛୁଆର ଅନାବିଳ ସ୍ନେହ, ମୋ ଶାଶୁଙ୍କର ନିରବଚ୍ଛିନ୍ନ କର୍ତ୍ତବ୍ୟ ଏବଂ ଦିନ ଦିନ ଧରି ହୁଇଲ୍ ଚେୟାର ସାହାରାରେ ରହିବା ସତ୍ତ୍ୱେ ବି ମୋ ସ୍ୱାମୀଙ୍କର ପିଲାଙ୍କ ପରି ମୋତେ ହିଁ ଚାହିଁ ବସିବା ଭାଗ୍ୟରେ ଥିଲେ ମିଳେ ନାହିଁ କି? କଣ୍ଠ ପରିବେଷଣରେ ତମସା।